ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 74 ବର୍ଷରେ ପଦାର୍ପଣ କରିଛନ୍ତି ନବୀନ ପଟ୍ଟନାୟକ। ଏହି ଅବସରରେ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଜୀବନବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେହିପରି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମୁଖ୍ୟ ଚିକିତ୍ସାଳୟଠାରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲା ବିଜେଡ଼ି ସମ୍ପାଦକ ଫିରୋଜ ଖାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ସର୍ବମୋଟ 102 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ କଣ୍ଟାବାଞ୍ଜି, ବଙ୍ଗମୁଣ୍ଡା, ମୁରିବାହାଲ, ତୁରେକେଲା ସହ ଆଖପାଖ ଅଞ୍ଚଳର ଶତାଧିକ କର୍ମୀ ଯୋଗ ଦେଇଥିଲେ। ଶିବିରରେ ବହୁ ଲୋକ ସ୍ୱତଃପ୍ରଭୁତ ଭାବେ ଆସି ରକ୍ତଦାନ କରିଥିଲେ। କଣ୍ଟାବାଞ୍ଜି ସହରରେ ରକ୍ତର ଅଭାବ ରହିନାହିଁ କି ଆଗକୁ ମଧ୍ୟ ଦରକାର ବେଳେ ରକ୍ତ ଭଣ୍ଡାରରୁ ଯୋଗାଇ ଦିଆଯିବାର ସୁବିଧା ରହିବ ବୋଲି ସମ୍ପାଦକ ଫିରୋଜ ଖାନ କହିଥିଲେ। ଆମର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିବସ ଆଉ ବିଜୁ ଜନତା ଦଳର ଗୋଟେ ପ୍ରୋଗ୍ରାମ ଅଛି ଜୀବନବିନ୍ଦୁ ପ୍ରୋଗ୍ରାମ। ଇଏ ଜୀବନବିନ୍ଦୁ ପ୍ରୋଗ୍ରାମରେ ଆମେ କଣ୍ଟାବାଜି ନିର୍ବାଚନ ମଣ୍ଡଳୀର ଅନେକ ବ୍ଲକମାନଙ୍କୁ ଇଭେନ୍ ସିନ୍ଦିକେଲା, ବଙ୍ଗମୁଣ୍ଡା, କଣ୍ଟାବାଜି ପହଲା ଆମେ କରି ଆସୁଥିଲୁ ଜୀବନବିନ୍ଦୁ ପ୍ରୋଗ୍ରାମରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା। ଆପଣମାନେ ଜାଣିଥିବେ ଯେ ଯେତେ ଆମକୁ ବ୍ଲଡ଼ ଦରକାର ସେ ପରିମାଣରେ ଆମେ ବ୍ଲଡ଼ଟା ପାଇପାରୁନୁ। ତ ଡେଭଲପମେଣ୍ଟ ଗୋଟେ ପାଖରେ ଚାଲିଛି ଆଉ କିନ୍ତୁ ରକ୍ତ ଗୋଟେ ଦେବା ପାଇଁ ଗୋଟେ ଦଲ ଯେଉଁ ନିଷ୍ପତ୍ତି ନେଇଛି ଜୀବନବନ୍ଦ ପ୍ରୋଗ୍ରାମ, ସେ ଜୀବନବନ୍ଦ ପ୍ରୋଗ୍ରାମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନ ଅଛି, ଜୀବନବନ୍ଦ ପ୍ରୋଗ୍ରାମ ଏଠି କରାଯାଉଛି। ସେ ଜୀବନବନ୍ଦ ପ୍ରୋଗ୍ରାମ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଚାଲିଛି। ହଁ, ବିଜୁ ଜନତା ଦଳ ସବୁବେଳେ ଇଏ କ୍ୟାମ୍ପ ବାହାରେ ବି ଯଦି ଆମର କଣ୍ଟାବାଞ୍ଜି କିଏ ଆସୁଛନ୍ତି ପାଖର ଗାଁର ଆମ ନିର୍ବାଚନରେ କି ପାଖ ନିର୍ବାଚନ ମଣ୍ଡଳୀରେ ସବୁବେଳେ ତତ୍ପର ରହୁଛି ତାକୁ କେମିତି କରି ବ୍ଲଡ଼ ଯୋଗାଇ ଦିଆଯିବ ଆଉ ଦରକାର ପଡ଼ିଲେ ନିଜେ ବି ସେ ବ୍ଲଡ଼ ଦେଇକରି ତାଙ୍କୁ ଯେଉଁ ଦରକାରଟା ତାକୁ ଫୁଲଫିଲ୍ କରାଯାଉଛି।